Hi, hello, welcome to Let's Start channel. Today we discuss about RCE approved training institute in Odisha 2020 and 21. ପ୍ରଥମତଃ ଓଡ଼ିଶାରେ ସ୍ୱତନ୍ତ୍ର ଶିକ୍ଷାର ପ୍ରସାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ପେଶାଲ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଷ୍ଟ୍ରିମ୍ରେ ଟ୍ରେନିଂ ନେବା ପାଇଁ ପଡ଼ିଥାଏ। ଓଡ଼ିଶାରେ ଥିବା ବିଭିନ୍ନ RCE approved ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। 299 ସିରିଏଲ୍ OR 001 ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେଶାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ SIRT କ୍ୟାମ୍ପସ୍ ୟୁନିଟ୍ 8 ଭୁବନେଶ୍ୱର। ଏହା ଭିଜୁଆଲ୍ ଇମ୍ପେରମେଣ୍ଟ ପାଇଁ ଅଛି। ସେକେଣ୍ଡ ଜୁଏଲ୍ସ ଇଣ୍ଟରନ୍ୟାସନାଲ୍ ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍, ଏହା ହେଉଛି ସ୍ୱସ୍ତି ହୋଟେଲ ପାଖରେ ଅଛି। ଆଇଡି ପିଲାଙ୍କ ପାଇଁ ଟ୍ରେନିଂ ସେଣ୍ଟର। ରିଜନାଲ ସେଣ୍ଟର ଏହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ HI ପିଲାଙ୍କ ପାଇଁ ଜାଣାଠାରେ ଅବସ୍ଥିତ। ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ CP ପିଲାମାନଙ୍କ ପାଇଁ ନିୟର ପ୍ରେସ୍ ଛକ ଭୁବନେଶ୍ୱର। DP ମିଶ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଆଡଭାନ୍ସ ଷ୍ଟଡିଜ୍ ଇନ୍ ସ୍ପେଶାଲ ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜି, ଏହା ଗଞ୍ଜାମରେ ଅବସ୍ଥିତ। ଏହା ହେଉଛି ଆମର ଆଇଡି ପିଲାମାନଙ୍କ ପାଇଁ ଟ୍ରେନିଂ ସେଣ୍ଟର। 5 ନମ୍ବର ଜଗତ ବନ୍ଧୁ ବିଶ୍ୱଭାରତୀ ଶିକ୍ଷା ନିକେତନ, ଏହା HI ପିଲାଙ୍କ ଟ୍ରେନିଂ ସେଣ୍ଟର ଫର୍ ଦ ଟିଚର୍ସ ଅଫ୍ ଦ MR ନୀଳାଚଳ ସେବା ପ୍ରତିଷ୍ଠାନ ଦୟାବିହାର ପୁରୀ ଡିଷ୍ଟ୍ରିକ୍ଟ। ଏଠାରେ HI VI MR ପାଇଁ କଲେଜ ଅଛି। ଇନଟେକ୍ କାପାସିଟି 25 to 30। ପିଙ୍ଗଳକି ପବ୍ଲିକ୍ ୱେଲଫେୟାର ଅର୍ଗାନାଇଜେସନ୍ ନିମାପଡ଼ା ପୁରୀ, ଏହା ଆମର HI VI ଓ CP ପିଲାଙ୍କ ପାଇଁ ଅଛି। ନମିତା ଦେବୀ BD କଲେଜ ଉତ୍ତରା ଛକ କୌଶଲଙ୍କ ନିୟର ଉତ୍ତରା ପେଟ୍ରୋଲ ପମ୍ପ ଭୁବନେଶ୍ୱର ଠାରେ ଅଛି। ପ୍ରାଚୀ ମହାବିଦ୍ୟାଳୟ ଫର୍ ସ୍ପେଶାଲ ଏଜୁକେସନ୍ ପିପିଲି ପୁରୀ। ୟୁନିୟନ ଫର୍ ଲର୍ଣ୍ଣିଂ ଟ୍ରେନିଂ ଆଣ୍ଡ ରିଫର୍ମେଟିଭ୍ ଆକ୍ଟିଭିଟିଜ୍ ଅଲ୍ଟ୍ରା, ଏହା ଖୋର୍ଦ୍ଧା ଠାରେ ଅବସ୍ଥିତ। ତାଙ୍କ ଫୋନ୍ ନମ୍ବର 9778363973 ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ସାଇନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେଶାଲ ଏଜୁକେସନ୍, ଏହା HI ପାଇଁ ଭରତପୁର ଠାରେ ଅବସ୍ଥିତ। ଜୁଏଲ୍ସ ଇଣ୍ଟରନ୍ୟାସନାଲ୍ ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍, ଏହା କଟକ ଡିଷ୍ଟ୍ରିକ୍ଟ ଠାରେ ଅବସ୍ଥିତ। ଆସୋସିଏସନ୍ ଫର୍ ସୋସିଆଲ ରିକନଷ୍ଟ୍ରକ୍ଟିଭ୍ ଆକ୍ଟିଭିଟିଜ୍ ଆଶ୍ରା ଜଗତସିଂହପୁରରେ ଅବସ୍ଥିତ। ଏହା ଆମର HI ଏବଂ VI ପିଲାଙ୍କ ପାଇଁ ଟ୍ରେନିଂ ସେଣ୍ଟର। ଜୀବନ ଜ୍ୟୋତି କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍ 2020 ଓ 21 ଶିକ୍ଷାବର୍ଷ ପାଇଁ RCI ଦ୍ୱାରା ଆପ୍ରୁଭ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର PDF ପାଇବା ପାଇଁ ଆମ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କୋର୍ସ ଫିଜ୍, ତ କୋର୍ସ ଫିଜ୍ କେଉଁ କଲେଜରେ କେତେ କୋର୍ସ ଫି ନେଉଛନ୍ତି ଆସନ୍ତୁ ଜାଣିବା। ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପେଶାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସାଇଚର SIRT କ୍ୟାମ୍ପସ୍, କଲେଜ କୋଡ୍ OR 001, ଭିଜୁଆଲ୍ ଇମ୍ପେରମେଣ୍ଟ ଦୃଷ୍ଟିବ୍ୟାଧିତ ପିଲାମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ ଅନୁଷ୍ଠାନ। ଏଠାରେ କୋର୍ସ ଫି ମାତ୍ର 24,000 ଟଙ୍କା। କାରଣ ଏହା ଗଭର୍ଣ୍ଣମେଣ୍ଟ କଲେଜ, ତେଣୁ ଭିଜୁଆଲ୍ ଇମ୍ପେରମେଣ୍ଟରେ ନାମ ଲେଖାଇବା ପାଇଁ ଫାଷ୍ଟ ଅପସନ୍ ଏଠାରେ ଦିଅନ୍ତୁ। ସେକେଣ୍ଡ OR 004 ରିଜନାଲ ସେଣ୍ଟର ଜାଣା, ଏଠାରେ HI ପିଲାମାନଙ୍କ ପାଇଁ କଲେଜ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ। ଏଠାରେ କୋର୍ସ ଫି ମାତ୍ର 24,000 ଟଙ୍କା। ବା ଶ୍ରବଣ ବାଧିତ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ ଏଠାରେ ଆପଣ ନାମ ଲେଖାନ୍ତୁ ବା ଫାଷ୍ଟ ଅପସନ୍ଟି ଦେଇଦିଅନ୍ତୁ। ଅନ୍ୟାନ୍ୟ ଯେତେ ସବୁ କଲେଜ ରହିଲେ ତାଙ୍କର 64,000 ଟୁ 80,000 ପର୍ଯ୍ୟନ୍ତ ଟ୍ୟୁସନ୍ ଫି ନେଇଥାନ୍ତି। ନାମ ଲେଖାଇବା ପୂର୍ବରୁ ଥରେ କଲେଜ ସହିତ ବୁଝି ନିଅନ୍ତୁ। ଏହିପରି ଭାବରେ ସ୍ପେଶାଲ ଏଜୁକେସନ୍ ବିଷୟରେ ଜାଣିବା ପାଇଁ
ଏବଂ ଆଗାମୀ ଦିନରେ ଷ୍ଟଡି ମେଟେରିଆଲ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।